ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ କେମିତି କଟିଛି ଆପଣଙ୍କର ଏଇ 2 ଦିନ? ପହିଲି ରଜରେ ତ ମୁଁ ବହୁତ ଏନ୍ଜୟ କରିଛି। ଆଉ ଆଜି ଟିକେ ଦେହ ଭଲ ଲାଗୁନି, କିନ୍ତୁ ରଜ ସଂକ୍ରାନ୍ତି ଦିନକୁ ମୁଁ ମିସ୍ କରିବିନି ଭାବୁଛି। ସଜବାଜ ହେଇ ଆମେ ବାହାରିଲୁ ମନ୍ଦିର। ମନ୍ଦିରରେ ଆଜି ଖୁବ ଜୋରସୋରରେ କାମ ଚାଲିଛି ହବା ପାଇଁ ପ୍ରସାଦ ପ୍ରସ୍ତୁତ। ଦର୍ଶନ ସାରି ଟିକେ ପେଟ ପୂଜା ହେଲା। ଦେହ ଅଧିକ ଖରାପ ନ ହେଉ, ସେଇଥିପାଇଁ ମେଡିସିନ ପାନି ଖିଆ ହେଇଥିଲା। ଆମେ ମାନେ ଭାବିଲୁ, ରଜ ସଂକ୍ରାନ୍ତିକୁ ଏମିତି ଶୁଖିଲା ଶୁଖିଲା ଯିବାକୁ ନ ଦେଇ ଚାଲ ଟିକେ ଯିବା ସମୁଦ୍ର କୂଳିଆ ଗରମ ପବନ ଖାଇବା ପାଇଁ। ଚନ୍ଦ୍ରଭାଗାରେ ପହଞ୍ଚି ଆଶ୍ଚର୍ଯ୍ୟ ହେଲୁ ସେଠାକାର ଶୋଭାକୁ ଦେଖି। ଯଦିଓ ସେତେଟା ଗହଳି ନଥିଲା, ଫଟୋଗ୍ରାଫର ମାନଙ୍କୁ ଦେଖି ଫଟୋ ସୁଟ୍ କରିବା ପାଇଁ ଇଚ୍ଛା ହେଇଥିଲା। ଯିଏ ଯେତେ ପ୍ରକାର ରିଲ୍ସ ବନେଇ ସେ ମୁମେଣ୍ଟକୁ ଏନ୍ଜୟ କଲୁ। ଗୋଟେ ଫୋନ କଲ୍ ଆସିଛି କି ନାଇଁ, ଗାଡି ପାଖରେ ଆସି ଆବିର୍ଭାବ ହେଲୁ। ସେଠାକାର କାରୁକାର୍ଯ୍ୟ ଅତ୍ୟନ୍ତ ମନଲୋଭା। ଯେତେ ଖାଇବା ପିଇବା ହେଲେ ବି ତଣ୍ଟି ଶୁଖି ଯାଉଥିଲା ଘଣ୍ଟାକୁ ଘଣ୍ଟା। ଘରେ ପହଞ୍ଚି ଆମ୍ବ ରସ ପିଇଲୁ। ବାପୁନ ଆଉ ତା ମାମାର ସ୍ନେହଭରା ବାର୍ତ୍ତାଳାପକୁ କ୍ୟାମେରା ମାଧ୍ୟମରେ କ୍ୟାପଚର କଲୁ। ଆମ ମନ୍ଦିରରୁ ଆସିଥିଲା ପ୍ରସାଦ ଖାଇବା ପାଇଁ। ପ୍ରଥମେ ଲିପୁନ ଚୁଟିରେ ଆପ୍ଲାଏ କରାଗଲା ହେୟାର ଷ୍ଟ୍ରେଟନର ଭଲ କାମ କରୁଛି କି ନାହିଁ ଜାଣିବା ପାଇଁ। ଭଲ ଲାଗୁଥିଲେ ସବସ୍କ୍ରାଇବ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।